ଦେଖନ୍ତୁ ଆଜ୍ଞା, ଇଏ ହଉଛି ଚୁଡ଼ା। ଆମେ ଆଜି ବରା ବନେଇବା। ଦେଖନ୍ତୁ, ଏବେ ଦେଖିଲେ ତ ପୁରା ବରା ଗୁଡିକ ଆମର କେମିତି ପୁରା ରେଡି ହେଇଗଲା। ନମସ୍କାର ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆଜ୍ଞା, ଇଏ ହଉଛି ଚୁଡ଼ା। ଏଇ ଚୁଡ଼ା ଦେହରେ ଆମେ ଆଜି ବରା ବନେଇବା। କିପରି ବନେଇବା ଆଉ କେମିତି ବନେଇବା, ଅତି ସହଜ ଆଉ ସରଳ ଉପାୟରେ ଆଜ୍ଞା ବନେଇବା। ମାତ୍ର 5 ମିନିଟରେ ଆମର ବରା ରେଡି ହେଇଯିବ। ଭିଡିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡିଓଟିରେ ଗୋଟେ ଲାଇକ୍ ଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ତାହେଲେ ଚାଲନ୍ତୁ ଆଜିର ଭିଡିଓଟିକି ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଗୋଟେ ଗାଙ୍ଗଲା ନେଇ ତା ଦେହରେ ଆମେ ଏଇ ଚୁଡ଼ାକୁ ପ୍ରଥମେ ପକେଇଦେବା। ଚୁଡ଼ାକୁ ଆମେ ପକେଇଦେଲେ ଏବେ କ'ଣ କରିବା, ତା କ୍ୱାଣ୍ଟିଟି ଅନୁସାରେ ଆମେ ଅଳ୍ପ କିଛି ପାଣି ପକେଇବା। ବେଶୀ ପାଣି କରିବେନି, ଅଳ୍ପ କିଛି ପାଣି ମାତ୍ର ପକେଇବେ। ନହେଲେ କ'ଣ ହବ ନା, ଚୁଡ଼ାଟା ପୁରା ପତଳା ହେଇକି ପାଣିଆ ହେଇଯିବ। ଆମେ ଅଳ୍ପ କିଛି ପାଣି ଦେବା। ଏବେ ଚୁଡ଼ା ଆମର କିଛି ସମୟ ପାଇଁ ବତୁରି ଗଲା। ଏବେ କ'ଣ କରିବା ନା, ଆମେ ତାକୁ ଭଲସେ ଚକୁଡ଼ି ଦେବା। ଟିକେ ଏମିତି ପୁରା ଭଲ ଭାବେ ତାକୁ ଚକୁଡ଼ି ଦେବେ। ଏବେ ଦେଖନ୍ତୁ ପୁରା ଭଲ ଭାବେ ଇଏ ପୁରା ଚକଟା ହେଇଗଲା। ଏବେ କ'ଣ କରିବା ନା, ୟା ଦେହରେ ଆମେ କଟା ଥିବା ପିଆଜ ଆଉ ଲଙ୍କା ୟା ଦେହରେ ପକେଇବା। ସ୍ୱାଦ ଅନୁସାରେ ଟିକେ ଆମେ ଲୁଣ ପକେଇବା। ତାପରେ ତାକୁ ଭଲସେ ମିଶେଇ ଦେବା। ଏବେ ଦେଖନ୍ତୁ ଇଏ ପୁରା ଆମର ରେଡି ହେଇଗଲା। ଚକଟି ସାରିବା ପରେ ଏବେ ଆମକୁ ସାଇଡ କରିଦେବା। ଏବେ ଆମେ ଗ୍ୟାସ୍ ଲଗେଇକି କଡ଼େଇ ବସେଇବା। କଡ଼େଇ ଏବେ ଗରମ ହେଇଗଲା। ତେଲ ପକେଇବା। ତେଲ ପୁରା ପକେଇଦେବା ଭଲସେ। ଏବେ ଆମର ତେଲ ଗରମ ହେଇଗଲା। ଆମେ କ'ଣ କରିବା ନା, ଏବେ ବରା ପକେଇବା। ଚୁଡ଼ାରେ ଯେଉଁ ଆମେ ଚକଟି ଥିଲେ ବରା ପାଇଁ, ଏବେ ଆମେ ତାକୁ ପକେଇବା। ଦେଖନ୍ତୁ ଏବେ ବରା ଆମର ପୁରା ରେଡି ହେଇଗଲା। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟକୁ ଆଡ଼େଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ। ଏବେ ଦେଖିଲେ ତ ପୁରା ବରା ଗୁଡିକ ଆମର କେମିତି ପୁରା ରେଡି ହେଇଗଲା। ଏମିତି ଆପଣ ମାନେ ବନେଇ ପାରିବେ 5 ମିନିଟ ଭିତରେ ଚୁଡ଼ାରେ ବରା।